ସାମାଜିକ ଜୀବନରେ ଜଞ୍ଜାଳ ଭିତରେ ତ ସମୟ କଟୁଛି, ସାମ୍ବାଦିକତାର କାର୍ଯ୍ୟ କରିବାକୁ ପଡ଼ୁଛି, କିନ୍ତୁ ବେଳେବେଳେ ପିଲାଟି ଦିନରୁ ସାହିତ୍ୟ ପ୍ରତି ମୋର କାହିଁକି ଦୁର୍ବଳତା, ସାହିତ୍ୟ ପ୍ରତି ବେଳେବେଳେ ମୋର ପ୍ରେମ ହେଇଯାଏ। ଆଉ ବିଶେଷ କରି କବିତା କ୍ଷେତ୍ରରେ ପ୍ରେମ ହେବା ଗୋଟେ ନିଆରା ନିମଗ୍ନତା। ସେଇ ପରିପ୍ରେକ୍ଷୀରେ ଟିକେ ଟିକେ ସମୟ ମିଳିଲେ କେତେବେଳେ କେମିତି ସୃଜନଶୀଳତା ଆଡ଼କୁ ଯାଏ। ଏହି ପରିପ୍ରେକ୍ଷୀରେ ନୟାଗଡ଼ରୁ ପ୍ରକାଶ ପାଉଥିବା ଦର୍ପଣ ପବ୍ଲିକେସନ୍ ତରଫରୁ ପରିଭାଷାର ପ୍ରତିବିମ୍ବର ବହିରେ ଉନ୍ମୋଚନ ସଂଖ୍ୟାରେ ମୋର ଗୋଟିଏ ଲେଖା ପ୍ରକାଶ ପାଇଥିଲା ଏବଂ ସେ କବିତାଟିର ଶୀର୍ଷକ ହେଉଛି ଉଦର ସେବୀ ପୋହଳା ଏଣ୍ଡୁଅ। ତଥାକଥିତ ସମାଜ ସେବକ, ତଥାକଥିତ ସମାଜ ସେବକ ନୁହେଁ କାମରେ, ମିଛ ଭାବୁକ ବାହାସ୍ଫୋଟ ମାରନ୍ତି ଶୁଖିଲା କଥାରେ। ପ୍ରଚଣ୍ଡ ଖରାରେ ଶୀତତାପ ନିୟନ୍ତ୍ରିତ ଘର ମଧ୍ୟରେ, ପ୍ରଚଣ୍ଡ ଖରାରେ ଶୀତତାପ ନିୟନ୍ତ୍ରିତ ଘର ମଧ୍ୟରେ ସରାଗାତ ଭାଙ୍ଗି ନିଜ ପରିବାରକୁ କରନ୍ତି କାବା। ଧନ୍ୟ ଧନ୍ୟ ତାଙ୍କ ସମାଜ ସେବା। ହେ ଉଦର ସେବୀ ଦୁରୁ ଜୁହାର ତୁମକୁ କିଛି ନ ଭାବି, ହେ ଉଦର ସେବୀ ଦୁରୁ ଜୁହାର ତୁମକୁ କିଛି ନ ଭାବି, ଭୋଗରେ ଚାଲିଛି ସମାଜ ସେବା, ଭୋଗରେ ଚାଲିଛି ସମାଜ ସେବା। ପ୍ରତାରଣା ପ୍ରବଞ୍ଚନାର ଡବା, ପ୍ରତାରଣା ପ୍ରବଞ୍ଚନାର ଡବା, ଭୋଗରେ ଚାଲିଛି ସମାଜ ସେବା। ସବୁଠି ରାବନ୍ତି, ସବୁଠି ରାବନ୍ତି, ସବୁ କାମର ବିଶ୍ୱକର୍ମା ବୋଲାନ୍ତି, ସବୁଠି ରାବନ୍ତି, ସବୁ କାମର ବିଶ୍ୱକର୍ମା ବୋଲାନ୍ତି। ମିଛରେ ଭାଇଚାରାର ଭାଉ, ମିଛରେ ଭାଇଚାରାର ଭାଉ, ଗିର୍ଦ୍ଧିନୀ ପରି ଖାଇବେ ବୋଲି ସମସ୍ତଙ୍କ ଯାଉ, ଗିର୍ଦ୍ଧିନୀ ପରି ଖାଇବେ ବୋଲି ସମସ୍ତଙ୍କ ଯାଉ। କଞ୍ଚା ବୟସରେ, କଞ୍ଚା ବୟସରେ କେତେ ଅନୁଷ୍ଠାନ ନିଜ ହାତେ ଦେଇଛ ଭାଙ୍ଗି। ହଁ, କଞ୍ଚା ବୟସରେ କେତେ ଅନୁଷ୍ଠାନ ନିଜ ହାତେ ଦେଇଛ ଭାଙ୍ଗି, ଏତେବେଳକୁ କ'ଣ ନା, ଏତେବେଳକୁ କ'ଣ ନା କୋଣାର୍କ ମନ୍ଦିର ଗଢ଼ାରେ ମୁଁ ଧରମା ସାଜିବି, ଏତେବେଳକୁ କ'ଣ ନା କୋଣାର୍କ ମନ୍ଦିର ଗଢ଼ାରେ ମୁଁ ଧରମା ସାଜିବି। ସାମ୍ବାଦିକ ତଥା କବି ରାମକୃଷ୍ଣ ରଥ।